ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ରୋଷେଇ ମାନେ ରେସିପି ଆରମ୍ଭ କରିବା, ଯେଉଁ ଆଳୁ ଚିପ୍ସ ସ୍ନାକ୍ସ ଗୋଟେ ତିଆରି କରିବା। ଆଳୁରେ ଗୋଟେ ଭିନ୍ନ ପ୍ରକାରର ଗୋଟେ କରିବା। ଆସନ୍ତୁ, ପୁରା କନଷ୍ଟାଣ୍ଟ ଦେଖନ୍ତୁ, ପୁରା ମୂଳରୁ ଲାଷ୍ଟ ଯାଏଁ କେମିତି କ'ଣ ପ୍ରୋସେସିଂ ହେଉଛି। ପୁରା ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରନ୍ତୁ ଆଉ ମୋ ଚ୍ୟାନେଲକୁ ଭୁଲନ୍ତୁନି କେହି। ଆସନ୍ତୁ ଦେଖିବା, ଆଳୁରେ ଗୋଟେ ସ୍ନାକ୍ସ ଆଇଟମ୍ଟେ କରିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁରେ ଆଜି ସ୍ନାକ୍ସ ଆଇଟମ୍ ଗୋଟେ ବନେଇବା ବୋଲି ଦେଖନ୍ତୁ, ମୁଁ 2ଟା କଞ୍ଚା ଆଳୁ ନେଇଛି। ଚାଲନ୍ତୁ, ଏଇ ଗ୍ରେଟର ସାହାଯ୍ୟରେ ଏଇ ଚୋପା ଛଡ଼ା, ଏଥିରେ ଚୋପା ଦେଖନ୍ତୁ, ମୁଁ ଏମିତି ଛଡ଼େଇ ଦେବି ଭଲ ଭାବରେ। ଦେଖନ୍ତୁ, ମୁଁ ପୁରା କ୍ଲିନ୍ ଭାବରେ ଚୋପା ଛଡ଼େଇ ନେଉଛି। ଫାଷ୍ଟ ଚୋପା ଛଡ଼େଇ ନେବା, ତାପରେ ପ୍ରୋସେସିଂ ଆରମ୍ଭ କରିବା। ଆପଣମାନେ ପୁରା କନଷ୍ଟାଣ୍ଟ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ରେସିପି ହେଉଛି। ଆପଣମାନେ ବି ସେମ୍ ପ୍ରୋସେସ୍ରେ ଘରେ ବନେଇକି ଖାଇବେ। ପୁରା ବଢ଼ିଆ ବଢ଼ିଆ ଆଇଟମ୍ଟେ, ପୁରା କୁଡ଼ମୁଡ଼ା ଲାଗିବ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଭଲ ଭାବରେ ମୁଁ ଛଡ଼େଇ ଦେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ 2ଟା ଆଳୁ ପୁରା ଚୋପା ଛଡ଼େଇ ସାରିଲେଣି। ଚାଲନ୍ତୁ, ଗୋଟେ ସାଇଡ଼୍ରେ ଆଳୁ ରଖିଦେବା। ଆଉ ଗୋଟେ, ଏଇ ଗୋଟେ ଆଳୁକୁ ଦେଖନ୍ତୁ, ଏମିତି ଗ୍ରେଟର ସାହାଯ୍ୟରେ ଦେଖନ୍ତୁ, ଏଇ ପୁରା ବଡ଼ ବଡ଼ ଦାନା ହେଲା ଭଳିଆ ଏମିତି ଗ୍ରେଟ୍ କରିନେବା। ସବୁ ଟୋଟାଲି ଆଳୁଟାକୁ ଗ୍ରେଟ୍ କରିନେବା। ଦେଖନ୍ତୁ, କେତେ ସାରା ମୁଁ କରିସାରିଲେଣି। ଏମିତି କରିଦେବା ସବୁ ଯାକ। ଦେଖନ୍ତୁ, ଗୋଟେ ଆଳୁ ମୁଁ ପୁରା ଗ୍ରେଟ୍ କରିନେଲି। ଦେଖନ୍ତୁ, କେତେ ଆଳୁ ପୁରା ବାହାରିଗଲା। ଚାଲନ୍ତୁ, ଆଉ ଗୋଟେ ଆଳୁ ଅଛି, ତାକୁ ବି ଗ୍ରେଟ୍ କରିନେବା। ଦେଖନ୍ତୁ, 2ଟା ଆଗ ମୁଁ ପୁରା ବଢ଼ିଆ ସେ ପୁରା ଗ୍ରେଟ୍ କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆକୁ ଗୋଟେ କଂସାରେ ରଖିଦେବା। ଖାଲି କଂସାଟେ ନେଇ ଆସିଛି, ଆ ଦେହରେ ସବୁ ରଖିଦେବା। ଦେଖନ୍ତୁ, ମୁଁ କଂସାରେ ସବୁ ଯାକ ରଖିଦେଲି। ଆକୁ ଚାଲନ୍ତୁ, କ୍ଲିନ୍ ଭାବରେ ଭଲ ଭାବରେ ଧୋଇ ଆଣିବା। ଦେଖନ୍ତୁ, କେତେ ଡଷ୍ଟ ମାନେ କେତେ ଅଳିଆ ପାଣି ବାହାରୁଛି। ଦେଖନ୍ତୁ, ଗ୍ରେଟ୍ କରି ନେଇ ସାରିଲା ପରେ ଧୋଇ ସାରିକି ଦେଖନ୍ତୁ, କେତେ ଚିକ୍କଣ ଦେଖାଯାଉଛି। ତାକୁ ଏମିତି ଚୁପୁଡ଼ି ଦେବେ। ଦେଖନ୍ତୁ, ମୁଁ ଚୁପୁଡ଼ିକି ଆଉ ଗୋଟେ କଂସାରେ ରଖିଦେଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏମିତି ସବୁ ଚୁପୁଡ଼ି ଦେଉଛି। ଦେଖନ୍ତୁ, ଆଉ ଗୋଟେ କଂସାକୁ ଏମିତି ରଖିଦେଉଛି। ଦେଖନ୍ତୁ, ଚାଲନ୍ତୁ, ସବୁ ଯାକ ଏମିତି ଚୁପୁଡ଼ିକି ରଖିଦେବା। ଦେଖନ୍ତୁ, ପୁରା ମୁଁ ବଢ଼ିଆ ଭାବରେ ପୁରା ତାକୁ ଚୋପା ଛଡ଼େଇ, ତାକୁ ଗ୍ରେଟ୍ କରି, ତାକୁ ଦେଖନ୍ତୁ, ଚୁପୁଡ଼ି ପୁରା, ଦେଖନ୍ତୁ, ପୁରା କ୍ଲିନ୍ ଭାବରେ ଟୋଟାଲି ନାହିଁ ପାଣି। ଚାଲନ୍ତୁ, ଏଥରକ ସ୍ୱାଦ ଅନୁସାରେ ମୋର ଲୁଣ ଆଡ଼୍ କରିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଲି। ଚାଲନ୍ତୁ, ମରିଚ ପକାଇଦେବା। ଆଜି ଗୋଟେ ପୁରା ନୂଆ ଆଇଟମ୍ଟେ ବନେଇବା। ଦେଖନ୍ତୁ, ମରିଚ ମୁଁ ପକାଇଦେଲି। ଦେଖନ୍ତୁ, କାଶ୍ମୀରୀ ଲାଲ ମିର୍ଚି ଦେଖନ୍ତୁ, ପକାଇନେଲି। ଚାଲନ୍ତୁ, ହଳଦୀ ଚୁନା ଅଳ୍ପ ପକାଇଦେବା। ଆଜି ସ୍ନାକ୍ସ ଆଇଟମ୍ରେ ଅଲଗା କିଛି ପାଉଡ଼ର ପକାଇବାନି। ଆମର ସବୁ ପଡ଼ିଗଲା। ଚାଲନ୍ତୁ, ଏଥିରେ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇବା। ତାପରେ ତାକୁ ଚାମଚରେ ଏମିତି ଭଲ ଭାବରେ ଫେଣ୍ଟିବା। ଯଦି ଆଉ ଆବଶ୍ୟକ ହୁଏ, ତାପରେ ଆଉ ଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ପୁରା ପୁରା ମିକ୍ସ କରିନେବେ। ଯେମିତି ମିକ୍ସ କରୁଛି ଦେଖନ୍ତୁ, ଏମିତି ଭଲ ଭାବରେ। ପାଣି ଦେବେନି, ତାକୁ ଆଗ ଫେଣ୍ଟିବେ। ଯଦି ପାଣି ଆବଶ୍ୟକ ହୁଏ, ତାପରେ ଦେବା। ଦେଖନ୍ତୁ, ଆଳୁ ପରିମାଣ ଟିକେ ଅଧିକ ଅଛି, ତେଣୁକରି ଆଉ ଅଳ୍ପ, ଆଉ 1 ଚାମଚ ନେଇ ଆସିବା କର୍ଣ୍ଣଫ୍ଲୋର୍। ଏମିତି ତାକୁ ବି ଫେଣ୍ଟି ଦେବା, ପୁରା ମିଶାଇ ଦେବା ଆଳୁ ସାଙ୍ଗରେ, ଯେମିତି କର୍ଣ୍ଣଫ୍ଲୋର୍ଟା ମିଶି ଯାଉଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି କର୍ଣ୍ଣଫ୍ଲୋର୍। ଆଉ ବେଶୀ ଏଥିରେ ମୁଁ ମସଲା ପକାଇନି। ଆଜି ପୁରା ସିମ୍ପଲ୍ ସା ଖାଦ୍ୟ ଗୋଟେ ବନେଇବା। ମରିଚଟା ଜାଣିଥିବେ, ଦେହ ପାଇଁ ଭଲ, ସେଥିପାଇଁ ମରିଚଟା ହଜମ କରିଦିଏ। ଆଉ ମୁଁ ଆକୁ ଏଇଥିରେ ବନଉଛି, ଆପଣମାନେ ସେମ୍ ପ୍ରୋସେସ୍ରେ ବନେଇବେ। ଦେଖନ୍ତୁ, ଏମିତି କରିଦେବା। ତାକୁ ଦେଖିବା, ଗୁଳା ଟିକେ କରିବା, ହେଉଛି କି ନାହିଁ। ଆଉ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ହେଇଗଲା। କିନ୍ତୁ ଆମ ତ ଓଡ଼ିଆ ପରମ୍ପରା, ହାତରେ ଯଦି ଆମେ ଟିକେ ନ ଫେଣ୍ଟିବା, ଆମକୁ ଭଲ ଲାଗିବନି। ମୁଁ ଚାମଚରେ ଫେଣ୍ଟୁଥିଲି, ମୋତେ କାହିଁ ଟିକେ ଭଲ ଲାଗିଲାନି। ମୁଁ କହିଲି, ମୁଁ ଟିକେ ହାତରେ ଭଲ ଭାବରେ ପୁରା ମିଶାଇ ଦେବି ଆଳୁ ଗୁଡ଼ାକ। ଆଳୁ ଆଉ କର୍ଣ୍ଣଫ୍ଲୋର୍ ମସଲା ଯେଉଁ ପଡ଼ିଛି ଯେତିକି ସବୁ, ଦେଖନ୍ତୁ, ଭଲ ଭାବରେ ମୁଁ ହାତରେ ମିକ୍ସ କରିଦେଲି। ଦେଖନ୍ତୁ, ପୁରା ବଢ଼ିଆ ଆମର ବ୍ୟାଟର୍ ଗୁଡ଼ାକ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଫାଇନାଲି ପୁରା ରେଡ଼ି ହେଇଗଲା। ତାକୁ ଚାଲନ୍ତୁ ସାଇଡ଼୍ରେ ରଖିବା। ଏଥର ଗ୍ୟାସ୍ରେ କଡ଼େଇ ବସେଇବା। ଦେଖନ୍ତୁ, ଏପଟରେ ମୁଁ କଡ଼େଇ ବସେଇ ସାରିଲିଣି। ଚାଲନ୍ତୁ, ତେଲ ଆଡ଼୍ କରିଦେବା। ରିଫାଇନ୍ ତେଲରେ ଛାଣିବା। ଦେଖନ୍ତୁ, ତେଲ ମୁଁ ଆଡ଼୍ କରିଦେଲି। ତେଲ ତାତିବା ଯାଇ ଅପେକ୍ଷା କରିବା। ତେଲ ତାତିଲା ଠାରୁ ବ୍ୟାଟର ଗୁଡ଼ାକ ପକାଇବା। ଦେଖନ୍ତୁ, ତେଲ ପୁରା ବଢ଼ିଆ ଭାବରେ ତାତିଗଲାଣି। ଆମ ବ୍ୟାଟର ଗୁଡ଼ାକ ତ ପୁରା ରେଡ଼ି ଅଛି। ଚାଲନ୍ତୁ, ଏଥର ପକାଇବା। ଦେଖନ୍ତୁ, ଆଉ ଟିକେ ପାଣି ହାତ ହେଇଯିବେ, ହାତରେ ଯେମିତି ଲାଗିବନି। ଦେଖନ୍ତୁ, ଏମିତି ଛୋଟ ଛୋଟ ଧରିବେ, ଏମିତି ଟିକେ ଛୋଟ ଛୋଟ ଗୋଲ ଭଳିଆ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏମିତି ତେଲରେ ପକାଇଦେବା। ସେମ୍ ପ୍ରୋସେସ୍ରେ ସ୍ଲୋ ଆଞ୍ଚ କରିବେ। ବହୁତ ଜୋରରେ ଯଦି ଦେବେ, ମାନେ ପୋଡ଼ିଯିବ, ମାନେ ଶୀଘ୍ର ତାତିଯିବ ଆଳୁଟା। ଆଳୁଟା ଫେରେ ସିଝିବାର ଅଛି ନା। ଏମିତି ଛୋଟ ଛୋଟ ଭାବରେ ଏମିତି ସବୁ ପକାଇଦେବା। ଦେଖନ୍ତୁ, ମୁଁ ପୁରା ବଢ଼ିଆ ଭାବରେ ପକାଇଦେଲି। କିଛି ସମୟ ଛାଡ଼ିବା, ତାପରେ ତାକୁ ଲୋଟେଇବା। ଚାଲନ୍ତୁ, ଛଣା ସାହାଯ୍ୟରେ ତାକୁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଏପଟ, ଦେଖନ୍ତୁ, ମୁଁ ଏପଟ ଏପଟ ପୁରା କରିଦେଲି। ଟିକେ ଜଏଣ୍ଟ ହେଇଯାଇଛି। ତାକୁ ଏପଟ ମାନେ କରିଦେବା। ଦେଖନ୍ତୁ, ପୁରା ସବୁ ଅଲଗା ହେଇଗଲା। ଗୋଟେ ସାଇଡ଼୍ ତ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେଇଯାଉ ତ କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ସାଇଡ଼୍ ବି ହେଇଗଲାଣି। ଚାଲନ୍ତୁ, ତାକୁ ଟିକେ ଏପଟ ସେପଟ କରିଦେବା। ପୁରା ବଢ଼ିଆ ଭାବରେ ୟା ପୁରା ଆମର ପୁରା ରେଡ଼ି ହେଇଗଲା। ଆକୁ ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କି। ଖାଇବା ପାଇଁ ଚାହୁଁଛନ୍ତି ଯଦି, ଆସନ୍ତୁ, ମୁଁ ବନେଇଦେବି, ଖାଇବେ। ଦେଖନ୍ତୁ, ଥାଳିରେ ପୁରା ପ୍ଲେଟ୍ରେ ପୁରା ରଖିଦେଲି। ଆଉ ଯେଉଁ ଆମର ଅଲଗା ଅଛି, ଆଉ ଯେଉଁ ବ୍ୟାଟର ଗୁଡ଼ାକ ଅଛି, ତାକୁ ବି ସେମ୍ ପ୍ରୋସେସ୍ରେ ଏମିତି ପକାଇଦେବା। ଦେଖନ୍ତୁ, ଏମିତି ପକାଇବେ, ଏମିତି ପକାଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ ଆଳୁ ବିନା ତ କିଛି ଜିନିଷ ହେଇପାରେନି ନା। ଦେଖନ୍ତୁ, ଆଉ ଆଳୁ ଯାହାର ପସନ୍ଦ, ଏମିତି କରିକି ଜଳଖିଆ ସନ୍ଧ୍ୟାବେଳିଆ ଖାଇପାରିବେ। ବର୍ଷା ପାଗକୁ ଯଦି ଏମିତି ଟିକେ ବନେଇଦେବେ ତ ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ଆଉ ଘରେ ବନେଇକି ଖାଆନ୍ତୁ। କମେଣ୍ଟରେ ମୋତେ ନିଶ୍ଚୟ ସମସ୍ତେ ଜଣେଇବେ କେମିତି ଲାଗିଲା ବୋଲି। ତାକୁ ବି ପକାଇଦେଲି। କିଛି ସମୟ ଛାଡ଼ିବା। ଇଏ ବି ମାନେ ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କି ଲୋଟେଇବା। ଦେଖନ୍ତୁ, ଇଏ ଜଳଖିଆ ବି ଆମର ପୁରା ରେଡ଼ି ହେଇଗଲା। ଏଇ ବଢ଼ିଆ ଭାବରେ ଛାଣି ହେଇଗଲାଣି। ଚାଲନ୍ତୁ, ତାକୁ ବି ଛାଣିକି ରଖିଦେବା। ଦୁଇଟା ଛାଣି ଦେଉଛି। ବି ଆମର ତ ରେଡ଼ି ହେଇଯାଇଛି ସବୁ। ଏମିତି ସବୁ ତକ ଏମିତି ଛାଣିଦେବା। ଦେଖନ୍ତୁ, ଆଗରୁ ମୁଁ ଯେଉଁ ଛାଣିକି ରଖିଦେଲି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, କେମିତି ସାଉଣ୍ଡ ହେଉଛି। ଦେଖନ୍ତୁ, ପୁରା କ୍ରିସ୍ପି, ପୁରା ବହୁତ ବଢ଼ିଆ ହେଇଛି। ଚାଲ, ତାକୁ ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ତାକୁ ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣେଇବି କେମିତି କ'ଣ ହେଇଛି। ହେଲା କି? ଦେଖନ୍ତୁ, ସବୁ ଜଳଖିଆ ମୁଁ ପୁରା ରେଡ଼ି କରିଦେଇଛି। ମୁଁ ଏବେ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଦେଖନ୍ତୁ, ଏତେ କ୍ରିସ୍ପି ହେଇଛି। ଦେଖନ୍ତୁ, ସାଉଣ୍ଡ ହେଉଛି। ମୁଁ ଆଜ୍ଞା ଚୋବେଇଲେ ବି ସାଉଣ୍ଡ ହେବ। ଦେଖନ୍ତୁ, କେତେ ଜୋର ସାଉଣ୍ଡ ହେଉଛି। ଆପଣମାନେ ସନ୍ଧ୍ୟାବେଳେ ଜଳଖିଆ ଏମିତି କରି ଖାଆନ୍ତୁ। ଖାଇସାରି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ସ୍ନାକ୍ସଟା ମୋର କେମିତି ଲାଗିଲା। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।